नमस्कार फ्रेंड्स, जय जगन्नाथ। ମୁଁ ସାଇବର କେକ୍ ୟୁଟ୍ୟୁବ ଚ୍ୟାନେଲରେ କହୁଛି। ତ ଫ୍ରେଣ୍ଡ, ଆଜି ଆମେ ଜାଣିବା କି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଆପଣ କେମିତି ରେଜିଷ୍ଟ୍ରେସନ କରିଥିଲେ, ସେଇଟା ବର୍ତ୍ତମାନ ଏପ୍ରୁଭ୍ ଅଛି ନା ପେଣ୍ଡିଂ ଅଛି ନା ରିଜେକ୍ଟ ଅଛି, ଆପଣ କେମିତି ଯାକି ଆପଣ ଜାଣିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ଆପଣ ଯାକି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଆପଣ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ଯାକି ଆପଣ ରିଲେଟିଭ ଲିଙ୍କ ଅଛି। ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖିଦେଉଛି। ଏଠି ଯାକି ଅଛି ଆପଣ ଯାକି ଆପଣ ଯଦି ବ୍ଲକରୁ ଯାକି ଆପଣ ରେଜିଷ୍ଟ୍ରେସନ କରିଥିବେ, ତାହେଲେ ଫ୍ରେଣ୍ଡସ୍ ଏଇଡିରେ ଆପଣ ଯାକି କରିପାରିବେ। ତ ଫ୍ରେଣ୍ଡସ୍ ମୁଁ ବର୍ତ୍ତମାନ ଜନସେବା କେନ୍ଦ୍ର ତରଫରୁ କରିଛି। ତ ଫ୍ରେଣ୍ଡସ୍ ଦେଖିଦେଉଛି ଆପଣଙ୍କୁ କେମିତି ଆପଣ କରିବେ। ତ ଫ୍ରେଣ୍ଡସ୍ ଯାକି ମୁଁ ଲଗ୍ଇନ୍ କରିନେଲି। ଏଇଠି ଯାକି ଆପଣଙ୍କର ଷ୍ଟେଟ୍ ଆପଣ ଚୁଜ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଷ୍ଟେଟ୍ ହେଉଛି ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ ଏଠି ବର୍ତ୍ତମାନ ଅଛି। ଏଠି ଓଡ଼ିଶା ମୁଁ କରିଦେଉଛି। ଏଇଠି ଆପଣ ଓଡ଼ିଶା 2024 ସିଜନ୍ ହେଉଛି ଖରିଫ, ସ୍କିମ୍ ହେଉଛି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ଆପଣ ଏଠି କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣ ସବମିଟ୍ରେ କ୍ଲିକ୍ କରିଦେବେ। ବର୍ତ୍ତମାନ ସବମିଟ୍ରେ କ୍ଲିକ୍ କରିନେଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ଆପଣ ଯାକି ଷ୍ଟେଟ୍ଟି ଆପଣ ଚୁଜ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ଆପ୍ଲିକେସନରେ ଆପଣ କ୍ଲିକ୍ କରିବେ। ଆପ୍ଲିକେସନରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ଯଦି ଯାକି ଆପଣ ଅନପେଡ୍ କରିଥିବେ, ତାହେଲେ ଫ୍ରେଣ୍ଡସ୍ ଏଇଠି ଯାକି ଆପ୍ଲିକେସନ ନମ୍ବରଟି ଆପଣଙ୍କର ଯାକି ଶୋ କରିଦେବ। ମୁଁ ବର୍ତ୍ତମାନ ଯାକି 44 ଯାକି ରେଜିଷ୍ଟ୍ରେସନ କରିଥିଲି ଫ୍ରେଣ୍ଡସ୍। ତାଙ୍କର ବର୍ତ୍ତମାନ ଯାକି ପେଡ୍ ସର୍ଭିସ୍ ହେଇଯାଇଛି। ମୁଁ ଦେଖିଦେଉଛି ଆପଣଙ୍କର ଯାକି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଯାକି ସିରିଏଲ୍ ୱାଇଜ୍ ଅଛି। ଟୋଟାଲ୍ ମୁଁ 44 ଯାକି ରେଜିଷ୍ଟ୍ରେସନ କରିଥିଲି। ତ ତାଙ୍କର ବର୍ତ୍ତମାନ ସମସ୍ତଙ୍କର ଯାକି ଏପର୍ଯ୍ୟନ୍ତ ଏପ୍ରୁଭାଲ୍ ହେଇନି। ବର୍ତ୍ତମାନ 16 ଜଣଙ୍କର ଯାକି ଏପ୍ରୁଭାଲ୍ ହେଇଛି। ଯଦି ଆପଣ ଯଦି କରିଥିବେ, ତାହେଲେ ଫଣ୍ଡସ୍ ଏପ୍ରୁଭାଲ୍ ହେଇଛି କି ନାହିଁ ଆପଣ ଥରେ ଚେକ୍ କରନ୍ତୁ। କେତେ ଜଣଙ୍କର ରିବୁଟ୍ ମଧ୍ୟ ହେଇଯାଇଛି, ଆଉ କେତେ ଜଣଙ୍କର ରିଜେକ୍ଟେଡ୍ ମଧ୍ୟ ହେଇଯାଇଥିବ। ଆପଣ ଥରେ ଚେକ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ତ ଆପଣ ଯାକି ପେଡ୍ ସର୍ଭିସ୍ ଆପଣ ଦେଖିପାରିଲେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ପେଡ୍ ସର୍ଭିସ୍ ବର୍ତ୍ତମାନ ଏପ୍ରୁଭାଲ୍ ହେଇଯାଇଛି। ମୁଁ 44 ଜଣଙ୍କର ଯାକି ଆପ୍ଲାଏ କରିଥିଲି। ଏପ୍ରୁଭାଲ୍ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଆପ୍ଲିକେସନ୍ ନମ୍ବର। କ୍ରିଏଟେଡ୍ ଡେଟ୍ ହେଉଛି 7/28/2024 ଯାକି ରେଜିଷ୍ଟ୍ରେସନ କରାଯାଇଥିଲା। ଆପଣଙ୍କର ଯାକି ଏରିଆ ହେଉଛି 0.17866। ତାପରେ ଇନ୍ସୁରାର ହେଉଛି 13,354.5 ପଇସା ଯାକି ଆପଣଙ୍କର ସେମ୍ ଇନ୍ସୁରାନ୍ସଟି ଆପଣଙ୍କୁ ମିଳିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯଦି ଆପଣ ଯାକି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଯଦି ଆପଣ ଏଇଠି ବର୍ତ୍ତମାନ ଯାକି ନୂଆ ଅପଡେଟ୍ ଆସିଛି, ଯେଉଁ ଫାର୍ମର 2023ରେ ଯାକି ବର୍ତ୍ତମାନ ରେଜିଷ୍ଟ୍ରେସନ କରିଥିଲେ, ତାଙ୍କର ହିଁ ଯାକି ବର୍ତ୍ତମାନ 2024ରେ ଏପ୍ରୁଭାଲ୍ ହେଇଛି। ଏଇଟା ଏପ୍ରୁଭାଲ୍ ହେବ କି ନାହିଁ ଆମେ କହିପାରିବୁନି। ଅଫିସିଆଲ୍ ନୋଟିଫିକେସନ୍ ଯାହା ଆସିବ, ଆପଣ ମୋ ଚ୍ୟାନେଲରେ ଯଦି ଆକ୍ଟିଭ୍ ରହିବେ, ତାହେଲେ ନିଶ୍ଚିତ ରୂପେ ଯାକି ଆପଣ ସବୁ ଇନଫର୍ମେସନ୍ଟି ପାଇପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଯାକି କମିଶନ ମଧ୍ୟ ଯାକି ବର୍ତ୍ତମାନ 24 ଟଙ୍କା ନା 16 ଟଙ୍କା ଲେଖି କମିଶନ ଆସୁଛି। ଆଗରେ 30 ଟଙ୍କା ଲେଖି ଆସିଥିଲା। ବର୍ତ୍ତମାନ ଯାକି 16, 10 କାହାକୁ 24 ଟଙ୍କା ଏମିତି ଯାକି ଜନସେବା କେନ୍ଦ୍ରକୁ ବର୍ତ୍ତମାନ ମିଳିସାରିଛି। ମୁଁ ସେଇଟା ମଧ୍ୟ ଯାକି ଆପଣଙ୍କୁ କ୍ୟାସବ୍ୟାକ୍ ହିସାବରେ ଆସିଛି। ସେଇଟା ମଧ୍ୟ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଦେବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଫସଲ ବୀମାରେ ଆପଣ ରେଜିଷ୍ଟ୍ରେସନ କରିନାହାନ୍ତି, ତାହେଲେ ଫ୍ରେଣ୍ଡସ୍ ନେକ୍ସଟ ଇୟର ଯାକି 2025ରେ ଆପଣ ନିଶ୍ଚିତ ରୂପେ ଯାକି ରବି ଫସଲ ପାଇଁ ଆପଣ ଯାକି ଆପଣ ରେଜିଷ୍ଟ୍ରେସନ କରିନିଅନ୍ତୁ। ଯାକି ଆପଣଙ୍କର ଫସଲ କିମ୍ବା ଯେକୌଣସି ସମସ୍ୟା ହେଲେ ଆପଣଙ୍କୁ ଯାକି ଇନ୍ସୁରାନ୍ସ ମଧ୍ୟ ଆପଣ ଫାର୍ମର ପାଇଁ ଯାକି ଆପଣଙ୍କୁ ମିଳିବ। ଧାନ ହଉ କିମ୍ବା ଆପଣଙ୍କର କପା ହଉ, ଆପଣଙ୍କର ଯାହା ଚାଷ କରୁଛନ୍ତି ସେ ଅନୁସାରେ ଯାକି ଆପଣ ଦେବେ ବୋଲେ ଆପଣଙ୍କୁ ଯାକି ଇନ୍ସୁରାନ୍ସ ମଧ୍ୟ ମିଳିପାରିବ। ତ ଆଶା କରୁଛି ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ। ତାପରେ ଆପଣଙ୍କର ଯାହା କିଛି ଅସୁବିଧା ଥାଏ, ତାହେଲେ ଫ୍ରେଣ୍ଡସ୍ କମେଣ୍ଟ କରିବେ, ଆଉ ଆପଣଙ୍କ ସାଙ୍ଗସାଥିକୁ ସମସ୍ତଙ୍କୁ ସେୟାର କରିବେ।
ସମସ୍ତଙ୍କୁ ଯାଇକି ସବୁ ଇନଫର୍ମେସନ୍ ଜାଣିପାରିବେ ଏବଂ ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗିଲେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଆମେ ଏମିତି ଯାହାକି ଟେକ୍ନିକାଲ ଭିଡ଼ିଓ ତା ସହିତ ଏଜୁକେସନ୍ ଭିଡ଼ିଓ ଆମେ ଡେଲି ଆମ ଚ୍ୟାନେଲରେ ଅପଲୋଡ଼ କରିହେଉଛି। ଆପଣ ଆମ ଚ୍ୟାନେଲରେ ଯଦି ଆକ୍ଟିଭ୍ ରହିବେ ତାହେଲେ ଫ୍ରେଣ୍ଡସ୍ ଭିଡ଼ିଓଟି ଆପଣ ଦେଖିପାରିବେ। ଜୟ ଜଗନ୍ନାଥ।